Hello everyone, good morning and welcome back to my channel. ଆଜି ହେଲା ପହିଲି ରଜ। ପହିଲି ରଜର ପାଗ ସବୁ କେମିତି କରିଛି? ଏକଦମ ପୁରା ରଜ ପାଗ, ପୁରା ଟିକେ କ୍ଲାଉଡ଼ି କ୍ଲାଉଡ଼ି କରିଛି, ଲାଗୁଛନ୍ତି ଏଇନେ ବର୍ଷିବ। ଆଉ ଏପଟରେ ଆମର ଏଇଠି ପୁରା ଏକଦମ ପୁଳାଏ କପଡ଼ା କଚା ହେଇଛି। ଆଉ ସ୍କାଏକୁ ଦେଖିକି ତ ୱେଦର ଅନୁମାନ ସମସ୍ତେ ହିଁ ଲଗେଇ ପାରୁଥିବେ, କାହିଁକିନା 2 ଦିନ ହେଲାଣି ବାଲେଶ୍ୱରରେ ବହୁତ ହିଁ ଝଡ଼ ବର୍ଷା ଟାଇପ୍ର ଚାଲିଛି। ଆଉ ଆମର ଏତେ ସାରା କପଡ଼ା କଚା ହେବାର ବହୁତ ରିଜନ୍ ବି ଅଛି। ଆଗକୁ କହିବି ତା ରିଜନ୍ କ'ଣ, କାହିଁକି ଆମର ଏତେ ଧୁଆଧୁଇ ହେଉଛି। ସକାଳୁ ସକାଳୁ ଏବେ ଟାଇମ୍ ହେଇଛି, ଆକ୍ଚୁଆଲି କେତେ ଟାଇମ୍ଟା? ହଁ, ଏବେ ଟାଇମ୍ ହେଇଛି 6:55। ତ ତା ଭିତରେ ଆମର ଏତିକି କପଡ଼ା ଧୋଇକି ଶୁଖା ସରିଲାଣି। ଆହୁରି ପ୍ରାୟ ଧୁଆଧୁଇ ଚାଲିଛି। ଆଉ ମୋ ମାମା ଧୋଉଛନ୍ତି ଆଉ ମୁଁ ଶୁଖାଉଛି। ଏମିତି ଆମର ପାର୍ଟ ପାର୍ଟରେ କାମ ଚାଲିଛି। ତ କାହିଁକି କପଡ଼ା ଧୁଆ ହେଉଛି, ସେଇଟା ମୁଁ ଆଗକୁ କହିବି। ସବୁ କପଡ଼ା ଫପଡ଼ା ଧୁଆଧୁଇ କାମ ସରିଲା ପରେ ଏଇନା ବାହାରିକି ଆମେ ଯାଉଛୁ 10:30 ପାଖାପାଖିରେ ମାର୍କେଟ। ଆଉ ଚାଲନ୍ତୁ, ଦେଖିବେ ଆମେ କୁଆଡ଼େ ଯାଉଛୁ। ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ଗୋଟେ ଶାଢ଼ୀ ଗୋଦାମରେ। ଆମର ଏଇଟା ଏ ଗୋଡାଉନଟା ଦେଖିକି ଯଦି କେହି ଜାଣିପାରୁଥିବେ, କହିବେ। ଏଇଟା ହେଲା ଆମ ବାଲେଶ୍ୱର ଡାଗା ମାରବାଡ଼ି ସପ୍। କ୍ଲୋଥ୍ର ଓରିଜିନାଲ୍ ନାମ ହେଲା ରିଦ୍ଧି ସିଦ୍ଧି କ୍ଲଥ୍ ଷ୍ଟୋର୍ କି କ'ଣ ଏମିତି, ବଟ୍ ଦାଗା ମାରବାଡ଼ି ନାମରେ ଫେମସ୍ ଏଇଟା। ତ ଆମେ କଟନ୍ ଶାଢ଼ୀ କିଛି ଦେଖୁଥିଲୁ, ତାପରେ ପୁଣି ଏଇ ଶାଢ଼ୀ ଗୁଡ଼ା ଦେଖୁଛୁ। ସେ ୟେଲୋ କଲର୍ ଶାଢ଼ୀଟା କ'ଣ କହିଲେ, ସମର୍ କୁଲ୍ ଶାଢ଼ୀ ତାକୁ କୁହନ୍ତି। ଆଉ ଏଇଟା ଗୋଟେ କ'ଣ ଟସରର ଶାଢ଼ୀ। ବହୁତ ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ସବୁ ଥିଲା ସେ ଅଙ୍କଲଙ୍କ ପାଖରେ। ଆମକୁ ସବୁ ଦେଖାଉଥିଲେ ଗୋଟି ଗୋଟି। ଏଇଠି ଗୋଟେ ବ୍ଲୁ କଲର୍ର ଶାଢ଼ୀ ଦେଖନ୍ତୁ, ମୁଁ ଏଇନା ଧରିଛି। ଏଇଟା ମୁଁ ଧରିନି, କାକିଙ୍କୁ କହିଲି ଧରିବାକୁ, ମୋ କାକିଙ୍କ ଧରିଛନ୍ତି। ଏ ଶାଢ଼ୀଟାର କଷ୍ଟ ଥିଲା 5500। ପିଓର ଜର୍ଜେଟ୍ର ବାନି ଶାଢ଼ୀ। ଆଉ ଏଇଠି ଏଇ ସେ ଯେଉଁ ସମର୍ କୁଲ୍ ସିଫନ୍ ଶାଢ଼ୀ, ପୁରା ଏକଦମ ହାଲକା ସିଫନ୍ର ଥିଲା ତ, ମସ୍ତ ଶାଢ଼ୀ ଗୁଡ଼ା ପୁରା। ଏଇଠି ମୁଁ ଦୁଇଟା ସିଫନ୍ ଶାଢ଼ୀ ପକେଇ ଦେଖୁଛି କେମିତି ଲାଗୁଛି। ଆଉ ବହୁତ ବଢ଼ିଆ ଶାଢ଼ୀ ଗୁଡ଼ା ସବୁ ଥିଲା। ଅଙ୍କଲ ସବୁ ଗୋଟେ ଗୋଟେ କଲେକ୍ସନ୍ ବାହାର କରିଥାନ୍ତି, ଆମେ ଦେଖୁଥାଉ। ଏ ବ୍ଲାକ୍ କଲର୍ଟା ବି ସମ୍ ଗୋଟେ କିଛି ମଟେରିଆଲ୍ର ଥିଲା। ସବୁ ଶାଢ଼ୀ ଗୁଡ଼ା କଟନ୍ ଉପରେ ହିଁ କାମ ସବୁ ହେଇଥିଲା। ଆଉ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା। ଦେଖିପାରୁଥିବେ, ହ୍ୟୁଜ୍ କଲେକ୍ସନ୍ ରହିଛି। ଏଇଟା ତାଙ୍କର ମାନେ ଗୋଡାଉନଟା। ଆଉ ସେ ଯାକ ଦେଖି ସାରିଲା ପରେ ଆମେ ଏଇଠି ଦେଖୁଥିଲୁ ବାନ୍ଧନୀ ପ୍ରିଣ୍ଟର କିଛି କଟନ୍ ଶାଢ଼ୀ, ଆମର ଦରକାର ଥିଲା କହିକିନା। ତ ଆମେ ସେଇ ଭିତରୁ ସିଲେକ୍ଟ କରିକିନା ନେଲୁ ଗୋଟେ କଟନ୍ ଶାଢ଼ୀ। ଏଠି କାକିମା ସବୁ ଗୋଟି ଗୋଟି ଶାଢ଼ୀ ଦେଖୁଛନ୍ତି। ମୋ ଭଏସ୍ ଟିକେ ଇଏ ହେଇଯାଇଛି, କାହିଁକିନା ମୋତେ ଥଣ୍ଡା ଟିକେ ଧରିଯାଇଛି କହିକି। ଯାଉ ଆମେ ଏମିତି ଦେଖା ଦେଖି କରିକି ଆଣିକି ପାଖାପାଖି 15ଟା ପାଖାପାଖି ଶାଢ଼ୀ ନେଇକିନା ଆସିଲୁ ଆମେ ସବୁ। ଏଠି ପୁଳାଏ ଶାଢ଼ୀ ଆହୁରି ଆମେ ଦେଖୁଛୁ, ବାଛୁଛୁ, ଦେଖୁଛୁ, ଘାଣ୍ଟୁଛୁ। ଫାଇନାଲି ଅଙ୍କଲ ଏଇ ଯେଉଁ ୟେଲୋ ଶାଢ଼ୀଟା ଦେଖେଇଲେ, ମୋ କାକିମାଙ୍କ ପାଇଁ ଆମେ ଏଇ ୟେଲୋଟା ଆଣିଲୁ। ଆଉ ଏଇଠି ବି ଆଉ ଗୋଟେ ବି ଆମେ ଦେଖୁଥିଲୁ, ଇଏ ଲେହେରିଆ ପ୍ରିଣ୍ଟ ପ୍ଲସ୍ ବାନ୍ଧନୀ ପ୍ରିଣ୍ଟର ଶାଢ଼ୀ। ବହୁତ ସୁନ୍ଦର ଲାଗେ ମୋତେ ଜୟପୁରୀ ପ୍ରିଣ୍ଟର ଶାଢ଼ୀ। ମୋର ତ ପର୍ସନାଲି ବହୁତ ଫେଭରେଟ୍। ଆଉ କାହାକୁ କ'ଣ କେମିତି ପସନ୍ଦ ଲାଗେ, କହିବେ ସମସ୍ତେ। ଆଉ ଏଇଠି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମେ ସବୁ ଶାଢ଼ୀ ଦେଖି ହିଁ ଚାଲିଛୁ। ଆକ୍ଚୁଆଲି କ'ଣ କି, ସ୍ତ୍ରୀ ଲୋକ ନା, ଆମେ ଯାଇଛୁ ତ ଗୋଟେ କାମରେ, ଗୋଟେ ଟାଇପ୍ର ଶାଢ଼ୀ ଆଣିଲୁ, ବଟ୍ ଦେଖିକି ସବୁ ଟାଇପ୍ର ପଳେଇ ଆସିଲୁ। ଆମେ ଆସିଛୁ ଯେତେବେଳେ, ଆଉ କାହିଁକି ଟାଇମ୍ଟା ଇଏ କରିବା? ଆମେ ଭାବିଲୁ ସବୁ ଦେଖିଦେବା। ଆଉ ଆ ଭିତରେ ମୁଁ ମୋର ଗୋଟେ ଶାଢ଼ୀ ଧରିକି ଉପରେ ପକେଇକି ଦେଖିବାକୁ ଲାଗିଯାଇଛି କି କ'ଣ, ସେ ଶାଢ଼ୀଟା କେମିତି ଦିଶିବ ମୋତେ। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଏଇଟା ଏକାଥରେ ସନ୍ଧ୍ୟା ବେଳର କ୍ଲିପ୍। ସନ୍ଧ୍ୟାରେ ଯେଉଁ ଗ୍ରୋସରୀ ସବୁ ଆସିଲା ଆମର, ସେଇଗୁଡ଼ାର କ୍ଲିପ୍। ଆଉ ସବୁ ଅଧା ଅଧା କରିକି ମୁଁ ସୁଟ୍ କରିଥିଲି, ସେମିତି ପୁରା ତ କରି ହେଇନି, ବହୁତ ବ୍ୟସ୍ତ ଭିତରେ, ହଜପଜ ଭିତରେ। ପୁଣି ଇଭିନିଂରେ ବି ଆମେ ମାର୍କେଟ ଯାଇଥିଲୁ, ନେଇକି ଆସିଲୁ ବହୁତ ସାରା ଜିନିଷ। ଏଇଠି ସବୁ କଂସା ବାସନ, ପିତ୍ତଳ ବାସନ ସବୁ। ଏଇଟା ହେଲା ପାନ ବଟୁଆ। ପାନ ବଟୁଆ ଦିଆଯିବ କହିକିନା, ପୂଜାରେ ଲାଗିବ କହିକି। ଆଉ ଏଇଠି ମୋ ସାନ ଭଉଣୀ ପାନ ଖାଇକି ଦେଖାଉଛି। ଆଉ ତାର ଏଇ କ୍ଲିପ୍ଟା ଟିକେ ଜଲ୍ଦି ହେଇଗଲା ବୋଲି ସେ କହୁଛି ଆଉ ଥରେ ରିଟେକ୍ କର, ସେଥିପାଇଁ ଡବଲ୍। ଏଇଠି ଗ୍ଲାସ୍ ଗ୍ଲାସ୍ ଆସିଛି ଆଉ କୁନି କୁନି ଦୀପ ସବୁ, ଏଗୁଡ଼ା ସବୁ ଦାନ ପାଇଁ ଲାଗିବ କହିକି। ଏଇଠି ଥାଳି ଅଛି, ପିତ୍ତଳ ଥାଳି। One, two, three, four, 5, 6, 7, 8, 9, 10, 11, 12, 13, 14, total 14ଟା ଥାଳି ଥିଲା। ତାପରେ ଏଇଠି ତ ସବୁ ସେଟ୍ ୱାଇଜ୍ କଂସା ବାସନ, ପିତ୍ତଳ ବାସନ ସବୁ କିଛି ରହିଛି, ଥୁଆ ହେଇଛି ୟୁଜ୍ ହେବ ବୋଲିକା। ଆଉ ଏଇଠି ଆମେ ସେ ଯେଉଁ ଶାଢ଼ୀ ବାଡ଼ି ମାର୍କେଟିଂ କରିକି ଆଣିଲୁ ଆଉ ଏ ସବୁ ମଲ୍ରୁ କିଛି କୁର୍ତ୍ତୀ ବଗେରା ବି ନେଇକି ଆସିଥିଲୁ, ସବୁ ଏକା ସାଙ୍ଗରେ ଥୁଆ ହେଇଛି। ଆଉ ଏଠି ସବୁ ଥାକ ଲଗା ହେଇକି ବି କିଛି କିଛି ଜିନିଷ ରହିଛି। ଦେନ୍ ୟା ପରେ ନେକ୍ସଟ ଆମର ଏଇ ଯେଉଁ ଶାଢ଼ୀ କିଣା ହେଇକି ଆସିଥିଲା, ଯାହାର ଯେଉଁ ଜିନିଷ ସବୁ ଭାଗ ହେଇକି ବ୍ୟାଗ୍ରେ ସବୁ ପୁରା ହେଇକି ରହୁଛି, ଶାଢ଼ୀ ସାଙ୍ଗରେ ପେୟାରିଂ ହେଇକି ବ୍ଲାଉଜ୍, ପେଟିକୋଟ୍ ବଗେରା ବଗେରା। ଏ ସବୁ ମାନେ ଏକଦମ ପଲିଥିନ୍ ୱାଇଜ୍ ଆମେ ସବୁ ଅଲଗା ଅଲଗା କରିଦେଉଛୁ, କାହିଁକିନା ଯେତେବେଳେ ଦେବା ଟାଇମ୍ରେ ଦେବାକୁ ସୁବିଧା ହେବ କହିକି ମାମା କାକି ଅଲଗା କରିଦେଉଥିଲେ। ଆଉ ଏଇଟା ହେଲା ମୋ ପିଇସିଙ୍କ ରୁମ୍। ଏଇଠି ପୂଜା ଆମର ହେବ। ଏଇଠି ବଣିଆ ସଉଦା କିଛି ଜିନିଷ ଆସିକି ରହିଛି। ତାଙ୍କ ରୁମ୍ଟା ରିସେଣ୍ଟଲି ପେଣ୍ଟ ବି କରାହେଇଛି 2 ଦିନ ତଳେ ତାଙ୍କ ରୁମ୍ଟା। ଏଠି ଦୀପ ଜଳୁଛି। ଆଉ ତାପରେ ଏଇଠି ଆମ ବାଡ଼ିରେ ବର୍ତ୍ତମାନ ଟିକେ ବାଡ଼ି ସଫାସଫି ଚାଲିଛି, ଟେଣ୍ଟ ବି ଲଗା ହେଉଛି। I guess ଆପଣମାନେ ବୁଝି ସାରିଥିବେ, ଟେଣ୍ଟ ଲଗା, କପଡ଼ା, ଇଏ ସିଏ, ମାର୍କେଟ ଯିବା ଯିବି ଆଉ ସବୁ କିଛି ଜିନିଷପତ୍ର ଦେଖିକି। ଆକ୍ଚୁଆଲି ମୋ ପିଇସି 8 ଜୁନ୍ରେ ଏକ୍ସପାୟାର କରିଗଲେ। ସେଥିରେ ଏ ଯେଉଁ ଫଟୋରେ ବ୍ଲୁ ଶାଢ଼ୀରେ ଅଛନ୍ତି, ସିଏ ହିଁ ମୋ ପିଇସି। ମୋର ଗୋଟିଏ ପିଇସି ଥିଲେ। ସିଏ ଯେହେତୁ ଅନମ୍ୟାରିଡ଼ ଥିଲେ, ଆମ ପାଖରେ ରହୁଥିଲେ, ଆମ ସାଙ୍ଗରେ ରହୁଥିଲେ, ତ ସେଥିପାଇଁ ତାଙ୍କ ପାଇଁ ସବୁ କିଛି ଆମେ କରିବୁ। ଆଉ ଚାଲି ତ ଗଲେଣି, ଦୁଃଖ ଲାଗୁ, ଇଏ ଲାଗୁ, ଯାହା ବି ଲାଗୁ, ହିନ୍ଦୁ ସମାଜ ରୀତିନୀତି ଅନୁସାରେ ଆମକୁ ସବୁ କିଛି ନିୟମ ତ କରିବାକୁ ପଡ଼ିବ। ଆଉ ସେଥିପାଇଁ ଡେଲି ଭ୍ଲଗ୍ ବି ଆସିପାରୁନି। ଯାହା ବି ଯେମିତି ଦେଉଛି ଦେଖନ୍ତୁ, ସପୋର୍ଟ କରନ୍ତୁ। Don't and don't forget to like, share and subscribe. Thank you.